ଜଣେ ପୁଅର ଜୀବନ ବାହାରୁ ଦେଖିବାକୁ ଯେତିକି ଶକ୍ତ, ଭିତରୁ ସେତିକି ଅକୁହା କଷ୍ଟରେ ଭରି ରହିଥାଏ। ପିଲାଦିନର ସେହି କାନ୍ଧରେ ପଡ଼ିଥିବା ସ୍କୁଲ ବ୍ୟାଗ୍ କେତେବେଳେ ଯେ ପରିବାରର ବୋଝରେ ବଦଳିଯାଏ, ସେ ନିଜେ ବି ଜାଣିପାରେନି। ଘରର ବଡ଼ ପୁଅ ହେଉ କି ସାନ, ସମସ୍ତେ ଆଶା ରଖନ୍ତି ଯେ ସେ ଦିନେ ସବୁ ସମ୍ଭାଳି ନେବ। ନିଜର ଛୋଟ ଛୋଟ ସ୍ୱପ୍ନ, ଇଚ୍ଛା ଆଉ ଖୁସିକୁ ମାରି କେବଳ ଅନ୍ୟମାନଙ୍କୁ ହସାଇବା ପାଇଁ ଦୌଡ଼ିଥାଏ। ଯେତେବେଳେ ଜୀବନର ସଂଘର୍ଷ ତାକୁ ଥକାଇ ଦିଏ, ସେତେବେଳେ ବି ସେ କାହା ଆଗରେ କାନ୍ଦିପାରେନି, କାରଣ ସମାଜ ଶିଖାଇଛି ଯେ ପୁଅମାନେ କେବେ କାନ୍ଦନ୍ତି ନାହିଁ। ତାର ଆଖିର ଲୁହ ତକିଆରେ ଶୁଖିଯାଏ, କିନ୍ତୁ ଓଠରେ ସବୁବେଳେ ଏକ ମିଛ ହସ ଥାଏ, ଯେମିତି କେହି ଜାଣି ନପାରନ୍ତୁ ସେ ଭିତରେ ଭିତରେ କେତେ ଭାଙ୍ଗି ଯାଇଛି। ନିଜ ଭବିଷ୍ୟତ ଗଢ଼ିବା ନାଁରେ ସେ ନିଜ ଘରଠାରୁ ଦୂରେଇ ଯାଏ, ପର ସହରରେ ଏକାକୀ ରୁହେ ଆଉ ମା ହାତର ରନ୍ଧା ଖାଦ୍ୟକୁ ମନେ ପକାଇ ଶୁଖିଲା ରୁଟିରେ ପେଟ ଭରେ। ବାପାଙ୍କର ସେହି ପୁରୁଣା ଚପଳ ଓ କାନ୍ଧର ଗାମୁଛା ତାକୁ ସବୁବେଳେ ମନେ ପକାଇ ଦିଏ ଯେ ତାକୁ ଏବେ ତ ବହୁତ କିଛି କରିବାକୁ ଅଛି। ପ୍ରେମ ହେଉ କି ପରିବାର, ସବୁଠି ସେ କେବଳ ତ୍ୟାଗ କରିବା ଶିଖିଥାଏ। ଅନେକ ସମୟରେ ନିଜର ମନର କଥା କହିବାକୁ ଚାହିଁଲେ ବି କେହି ଶୁଣିବାକୁ ନଥାନ୍ତି। ସମସ୍ତେ କେବଳ ତା'ର ସଫଳତାକୁ ଦେଖନ୍ତି, ତା'ର ସଂଘର୍ଷକୁ ନୁହେଁ। ଏମିତି ଅଜସ୍ର କଷ୍ଟକୁ ନିଜ ଭିତରେ ଚାପି ରଖି ସେ ଦୁନିଆରେ ଆଗରେ ଜଣେ ଦାୟିତ୍ୱବାନ ପୁଅ, ଭାଇ କିମ୍ବା ବାପା ହୋଇ ବଞ୍ଚିଥାଏ। ବୋଧ ହୁଏ ପୁଅ ହୋଇ ଜନ୍ମ ହେବା ଏକ ସୌଭାଗ୍ୟ ହୋଇଥାଇପାରେ, କିନ୍ତୁ ସେହି ସୌଭାଗ୍ୟ ପଛରେ ଲୁଚି ରହିଥାଏ ଏକ ଅସମାପ୍ତ ଯନ୍ତ୍ରଣାର କାହାଣୀ।